800 ବର୍ଷ ପୂର୍ବେ ଓଡ଼ିଶାର ଏକ ମନ୍ଦିର ଭିତରେ ସୁନାର ଏକ ଭାରୀ ମୂର୍ତ୍ତି ଶୂନ୍ୟରେ ଭାସୁଥିଲା। ନା କୌଣସି ରଶ୍ମି, ନା କୌଣସି ସପୋର୍ଟ, ଏହା କୌଣସି ମାୟା ନୁହେଁ। ଏହା ଥିଲା ମ୍ୟାଗ୍ନେଟିକ୍ ଲେଭିଟେସନ୍, ସେଇ ଟେକ୍ନୋଲୋଜି ଯାହା ଆଜିର ବୁଲେଟ୍ ଟ୍ରେନ୍ରେ ବ୍ୟବହୃତ ହୁଏ। ଏବଂ କୁହାଯାଏ ଯେ ଏହାର ଆବିଷ୍କାର 1300 ଶତାବ୍ଦୀର ଭାରତରେ ହୋଇଥିଲା। ୱେଲକମ୍ ଟୁ ଦ ଇମ୍ପସିବଲ୍ ୱାର୍ଲଡ ଅଫ୍ କୋଣାର୍କ ସୂର୍ଯ୍ୟ ମନ୍ଦିର। ସବୁଠାରୁ ପ୍ରଥମ ପ୍ରଶ୍ନ, ମୁଁ ଯେଉଁ ମୂର୍ତ୍ତି ବିଷୟରେ କହୁଛି ସେଟା ଶୂନ୍ୟରେ ଭାସୁଥିଲା କିପରି? ରେକର୍ଡ ଅନୁସାରେ ସେହି ସୁନାର ମୂର୍ତ୍ତି ଭିତରେ ଏକ ଭାରୀ ଲୁହାର କୋର୍ ଲୁଚିଥିଲା, ଯାହା ମ୍ୟାଗ୍ନେଟ୍ ସହ ରିଆକ୍ଟ କରିପାରିବ। ଏହି ମୂର୍ତ୍ତି ପଛରେ ଅନେକ ଗୁପ୍ତ ରହସ୍ୟ ଅଛି। ଯଦି ଆପଣ ଡେଡିକେଟେଡ୍ ଭିଡିଓ ଚାହୁଁଛନ୍ତି, ତେବେ ଏବେ ହିଁ କମେଣ୍ଟ କରନ୍ତୁ। ଏହି ଅସମ୍ଭବ ଲେଭିଟେସନ୍ ପାଇଁ ମନ୍ଦିରର ଶୀର୍ଷ ଭାଗରେ 52 ଟନ୍ର ଏକ ଭୟଙ୍କର ବଡ଼ ମ୍ୟାଗ୍ନେଟ୍ ରଖାଯାଇଥିଲା। କିନ୍ତୁ ଅସଲି ଜିନିୟସ୍ ଥିଲା କାନ୍ଥଗୁଡ଼ିକରେ। ଇଞ୍ଜିନିୟରମାନେ ମନ୍ଦିରର ପ୍ରତ୍ୟେକ 2ଟି ସ୍ତର ମଧ୍ୟରେ ଲୁହାର ପ୍ଲେଟ୍ ଲଗାଇଥିଲେ। ଉପର ମ୍ୟାଗ୍ନେଟ୍ ଓ କାନ୍ଥର ଲୁହା ମଧ୍ୟରେ ଏମିତି ଏକ ମ୍ୟାଗ୍ନେଟିକ୍ ଫିଲ୍ଡ ସୃଷ୍ଟି ହୋଇଥିଲା ଯେ ମଧ୍ୟଭାଗରେ ରଖାଯାଇଥିବା ମୂର୍ତ୍ତି ମ୍ୟାଗ୍ନେଟିକ୍ ସମତୁଳନରେ ଆସିଯାଉଥିଲା। ଗ୍ରାଭିଟି ଓ ମ୍ୟାଗ୍ନେଟିକ୍ ଫୋର୍ସ ପରସ୍ପରକୁ ବାତିଲ କରୁଥିଲେ ଏବଂ ମୂର୍ତ୍ତି ଶତାବ୍ଦୀ ଧରି ଶୂନ୍ୟରେ ଭାସୁଥିଲା। ଏବେ ଏହାର ନିର୍ମାଣ ଶୈଳୀକୁ ଦେଖନ୍ତୁ। ଇଞ୍ଜିନିୟରମାନେ ଡ୍ରାଇ ମେସନରୀ ବ୍ୟବହାର କରିଥିଲେ। ପ୍ରତ୍ୟେକ ପଥରକୁ ପଜଲ ଭଳି କଟାଯାଇଥିଲା ଏବଂ TOI ଆକାରର ଲୁହା କ୍ଲାମ୍ପ ଦ୍ୱାରା ଲକ୍ କରାଯାଇଥିଲା। ଏହି 52 ଟନ୍ର ମ୍ୟାଗ୍ନେଟ୍ ମନ୍ଦିରର କିଷ୍ଟୋନ୍ ଥିଲା, ଯାହା ସମଗ୍ର ଗଠନକୁ ଦବାଇ ଷ୍ଟେବଲ ରଖୁଥିଲା। ଏହି ମ୍ୟାଗ୍ନେଟିକ୍ ଷ୍ଟୋନ୍ ସମସ୍ତ ଲୁହାର ଫ୍ରେମୱାର୍କକୁ ଏକ ଏକତ୍ରିତ ଫିଲ୍ଡରେ ବାନ୍ଧି ରଖିଥିଲା। ଏବେ ଏହାର ଚକ୍ରଗୁଡ଼ିକୁ ଦେଖନ୍ତୁ। ଏହି 24ଟି ଚକ୍ର ବିଶ୍ୱର ସବୁଠାରୁ ସଠିକ୍ ସନ୍ଡାୟାଲ୍ ମଧ୍ୟରୁ ଗୋଟିଏ। ପ୍ରତ୍ୟେକ ଚକ୍ରରେ 8ଟି ମେଜର ସ୍ପୋକ୍ ଅଛି, ଯାହା ଦିନକୁ 8 ପ୍ରହରରେ ବିଭକ୍ତ କରେ। ଏହାର ଜ୍ୟାମିତି ଏତେ ପ୍ରେସାଇଜ୍ ଯେ ଛାୟା ଦେଖି ମିନିଟ୍ ପର୍ଯ୍ୟନ୍ତ ହିସାବ କରାଯାଇପାରେ। ପର୍ତ୍ତୁଗୀଜ ରେକର୍ଡ ଅନୁସାରେ ଏହି ମ୍ୟାଗ୍ନେଟ୍ ଏତେ ପାୱାରଫୁଲ୍ ଥିଲା ଯେ 30 କିଲୋମିଟର ଦୂରରୁ ଯାଉଥିବା ଜାହାଜମାନଙ୍କର ମ୍ୟାଗ୍ନେଟିକ୍ କମ୍ପାସ ବିଫଳ ହୋଇଯାଉଥିଲା। 1568ରେ ଯେତେବେଳେ ଏହି କ୍ରାଉନ୍ ଷ୍ଟୋନ୍କୁ ହଟାଯାଇଥିଲା, ମନ୍ଦିରର ମ୍ୟାଗ୍ନେଟିକ୍ ଓ ଭୌତିକ ସମତୁଳନ ଭାଙ୍ଗିଗଲା। ସେହି ସପୋର୍ଟ ବିନା ଗଠନର ବଡ଼ ଅଂଶ ଧସି ପଡ଼ିଲା ଏବଂ ଶୂନ୍ୟରେ ଭାସୁଥିବା ମୂର୍ତ୍ତି ତଳକୁ ପଡ଼ିଗଲା। ଶେଷରେ ମନ୍ଦିରର ଓରିଏଣ୍ଟେସନ୍ ଏମିତି ଯେ ଇକ୍ୱିନକ୍ସ ଦିନରେ ବର୍ଷର ପ୍ରଥମ ସୂର୍ଯ୍ୟ କିରଣ ସିଧା ଏଣ୍ଟ୍ରାନ୍ସ ଦ୍ୱାରା ଯାଇ ଗର୍ଭଗୃହର ମଧ୍ୟଭାଗରେ ପଡ଼ୁଥିଲା। କୋଣାର୍କ ମନ୍ଦିର କେବଳ ଏକ ମନ୍ଦିର ନୁହେଁ, ଏହା ହେଉଛି ଫିଜିକ୍ସ ଓ ଆର୍କିଟେକ୍ଚରର ଏକ ଅମର ସ୍ମାରକ।